ଆପଣ ଯେଉଁ କହିଥିଲେ ମୋ ତଳେ ଯେତେ ପିଲା ଜଏନ୍ କରିବେ ମୋତେ ସେତେ ଟଙ୍କା ମିଳିବ ସାର୍। ଆଜି ସାର୍ ଜଣେ ଡାକି ଦେଇଛି ଇଣ୍ଟରଭ୍ୟୁ ପାଇଁ ସାର୍। ତାକୁ ଡାକୁନ ତ ଇଣ୍ଟରଭ୍ୟୁ ନେବା ତାର। ନାଇଁ ଆପଣଙ୍କ କଥା ଅନୁସାରେ ମୁଁ ତ ମିଛ ପଇସା ଡାକିଛି, ଟାଟା ବିର୍ଲା କମ୍ପାନୀ ପଇସା ଡାକିଛି। ତ ଅସୁବିଧା କ'ଣ ହେଲା? ଜାଣିବ ଏଥିରେ ମୋ ନା କେସ୍ ଫେସ୍ କରିବନି ତ? ଓହୋ କେସ୍ କରିବ। ଆଉ ତମେ ଯେତେବେଳେ ଜଏନ୍ କଲ ଆମେ ତୁମଠୁ କେତେଟା ସିଗ୍ନେଚର ନେଇଥିଲୁ? 20 ସିଗ୍ନେଚର ତୁମେ ଦେଇଛ। ସେ ଟୋକାନେ ଯେଉଁ ପଶିବ ଆଗ ତାଠୁ ସିଗ୍ନେଚର ମାରିକି ରଖିଦେବା ନା ଆଉ ପରକୁ ପିଲା ଆମେ ହୁଇସିଲ୍ ମାରି ଡାକିବା ନା କ'ଣ? ବୁଝିପାରୁଛ ନା ନାଇଁ? ଥରେ ସିଗ୍ନେଚର ନେଇଗଲା ପରେ ଆଉ ସିଏ କୋର୍ଟ ଯାଉ କଚେରୀ ଯାଉ ଥାନା ଯାଉ ଯୁଆଡ଼େ ଯିବ ଡିଗ୍ରୀ ଆମର କିଛି ନାହିଁ। ଆଉ ହେଲା ସାର୍ ଆଉ କ'ଣ? ଆଉ ସେମିତି ହେଲେ ଆମ ଗାଁରେ ଯେତିକି ସବୁ ବେକାରୀ ବୁଲୁଛନ୍ତି ପୋଖରୀ କୂଳରେ ମାଛ ମାରୁଛନ୍ତି ସମସ୍ତଙ୍କୁ ଡାକିଦେବି ଆଉ ଆର ମାସରେ କମ୍ପାନୀ କୁଲ୍ କରିଦେବି ଆଉ। ତାହେଲେ ବଢ଼ିଆ। ଏମିତି ହେଲେ ତୁମେ ବହୁତ ଜଲ୍ଦି ଡାଇମଣ୍ଡ ପାଇଯିବ। ହଁ ତୁମେ ଗୋଆ ଯାଇପାରିବ, ବ୍ୟାଙ୍କକ୍ ଯାଇପାରିବ, ସୁଇଜରଲ୍ୟାଣ୍ଡ ଯାଇପାରିବ। ହଁ ତୁମେ ବହୁତ କିଛି କରିପାରିବ ତୁମ ଜୀବନ, ଅଡ଼ି କିଣିପାରିବ। ଯାଅ ତାକୁ ଜଲ୍ଦି ପଠାଉ, ଯାଅ। ଏମିତିଆ ବକରା ଆଦି 8-10ଟା ପଟିଯିବି, କମ୍ପାନୀ ବହୁ ଆଗକୁ ଯିବ, ଆମେ ବି ଆଗକୁ ଯିବୁ। ହଁ।